ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ମୁଁ ଆମ ଘରକୁ ଆସିଥିଲି, ଆଜି ମୋର ଲାଷ୍ଟ ଦିନ। ମୋ ଶାଶୁଘର ହେଉଛି ଟାଟା, ମୋତେ ଟାଟା ଯିବା ପାଇଁ ପଡ଼ିବ କାଲି 11ଟା ବେଳକୁ। ମୋ ଚ୍ୟାନେଲ୍ ମାମ୍ପୁସନ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ବୁଝି ଦେଇଥିବେ ଯେ ମୁଁ କେଉଁ ବିଷୟରେ ଆଜି ଭିଡ଼ିଓ ବନେଇବା ପାଇଁ ଯାଉଛି। ତ ଭିଡ଼ିଓଟିକୁ ପୁରା ମାତ୍ରାରେ ଦେଖିବେ, ସ୍କିପ୍ କରିବେନି। Thank you, ଜୟ ଜଗନ୍ନାଥ। ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ସମସ୍ତେ ମାନେ ଭାବୁ ଯେ ଆମେ ସମସ୍ତେ ଇନକମ୍ କରିବା, ଇଣ୍ଡିପେଣ୍ଡେନ୍ସ ହେବାକୁ ତ ସମସ୍ତେ ଚାହାନ୍ତି। ମୁଁ ତ ଚାହେଁ ସେଲ୍ଫ ଇଣ୍ଡିପେଣ୍ଡେନ୍ସ। ତ ସେ ବିଷୟରେ ମୁଁ କିଛି କହିବା ପାଇଁ ଯାଉଛି ଯେ ଆମେ ତ ସମସ୍ତେ, ପ୍ରାୟ ସମସ୍ତେ ୟୁଟ୍ୟୁବର ହେଇଯାଇଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛନ୍ତି। ତ ସମସ୍ତେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛନ୍ତି, କିନ୍ତୁ ସମସ୍ତଙ୍କର ତ ମନିଟାଇଜେସନ୍ ମାନେ ଅନ୍ ହେଇନି, ମନିଟାଇଜ୍ ହେଇନି ଚ୍ୟାନେଲ୍। ତ କାହାର 1000 2000 ସବସ୍କ୍ରାଇବର ହେଇଛି, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି, ବୁଝିପାରିଲେ? ତ ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପାଇଁ ବେଶ ସମୟ ଲାଗେନି, ହେଇଯାଏ। କିନ୍ତୁ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ କରିବା ପାଇଁ ବହୁତ ଟାଇମ୍ ଲାଗେ, ଯେଉଁଟାକି ୟୁଟ୍ୟୁବ୍ର କ୍ରାଇଟେରିଆ, ବୁଝିପାରିଲେ? ସେଇଟା କମ୍ପ୍ଲିଟ୍ କରିବା ପାଇଁ ଆମକୁ ଟାଇମ୍ ଲାଗେ। ସେଇଟା ଯଦି କମ୍ପ୍ଲିଟ୍ ନ କରୁଛେ, ଆମକୁ ୟୁଟ୍ୟୁବ୍ରୁ କୌଣସି ବି ପଇସା ମିଳିବ ନାହିଁ, ଟଙ୍କାଟା ବି ମିଳିବ ନାହିଁ। ସେଇଟା କମ୍ପ୍ଲିଟ୍ ହେଇସାରିଲା ପରେ ୟୁଟ୍ୟୁବ୍ର କ୍ରାଇଟେରିଆ ଅନୁସାରେ ଆମକୁ ପଇସା ମିଳିବ। ଯାହା ବି ହେଉ, ତ ଆମେ କିଏ କେଉଁ ଆଶା ନେଇକି ୟୁଟ୍ୟୁବ୍ ଖୋଲିଛି ମୁଁ କହିପାରିବିନି, କିନ୍ତୁ ମୁଁ ତ ବହୁତ ଆଶା ନେଇକି ୟୁଟ୍ୟୁବକୁ ଆସିଛି ଯେ କିଛି ଇନକମ୍ କରିବି। ସେ ଆଶା ନେଇକି ମୁଁ ୟୁଟ୍ୟୁବକୁ ଆସିଛି। ଆହୁରି ଲୋକ ବି ମୋ ପରି ଅଛନ୍ତି ଯେ ସେମାନେ ୟୁଟ୍ୟୁବକୁ ଖାଲି ମାନେ ତାଙ୍କର କଳା କି ଏନ୍ଜୟ କରିବା ପାଇଁ ଆସିନାହାନ୍ତି, କଳା ପ୍ରଦର୍ଶନ କି ଏନ୍ଜୟ କରିବା ପାଇଁ ଆସିନାହାନ୍ତି। ସେମାନେ ବି କିଛି ଇନକମ୍ କରିବା ପାଇଁ ଆସିଛନ୍ତି ଆଉ ଇନକମ୍ ମଧ୍ୟ କରିଛନ୍ତି। ତ ମୋର ଆଜି ଏଇ ଭିଡ଼ିଓଟି ବନେଇବାର କାରଣ ହେଉଛି ଯେ ଆମେ ତ ଚ୍ୟାନେଲ୍ ଖୋଲି ଦେଉଛେ, ଭିଡ଼ିଓ ବି ବନେଇ ଚାଲୁଛେ, ସବସ୍କ୍ରାଇବର ବି କମ୍ପ୍ଲିଟ୍ କରିଦେଉଛେ, 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଉଛେ, ତାପରେ ବି ଆମକୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ଲେଟ୍ ହେଉଛି। ତ ଆମେ ଭାବୁଛେ କ'ଣ ଯେ ଆମେ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗୁଛି, ଆଉ କେବେ କମ୍ପ୍ଲିଟ୍ କରିବା କ'ଣ ସେଟା ତ କହିହେବନି, ହଉ ଚାଲୁ। ଆଉ ଆମ ମନ ଭାଙ୍ଗି ବି ଯାଏ, କେତେ ଟାଇମ୍ ଲାଗିବ କ'ଣ ଯେ। କିନ୍ତୁ ମନ ଭାଙ୍ଗନ୍ତୁନି, ଆଶା ହରାନ୍ତୁନି, ଭିଡ଼ିଓ ବନେଇ ଚାଲନ୍ତୁ। ଆଉ ୟୁଟ୍ୟୁବକୁ ଆସିଛନ୍ତି ମାନେ ଆପଣ ସକ୍ସେସ୍ ହେବେ। କିନ୍ତୁ ଯଦି ଆପଣ କିଛି କାମ କରୁଛନ୍ତି, ତାହେଲେ ସେଟାକୁ ବି ଆପଣଙ୍କ ମାନେ କ'ଣ ତୁମର ଆପଣଙ୍କର ମେନ୍ କାମରେ ରଖନ୍ତୁ। ଏଇଟା ହେଉଛି ଆପଣଙ୍କର ମାନେ ପାର୍ଟ ଟାଇମ୍ ଜବ୍, ଯେଉଁଟା ପାର୍ଟ ଟାଇମ୍ କାମ, ପାର୍ଟ ଟାଇମ୍ ଜବ୍ ହିସାବରେ ରଖନ୍ତୁ, ବୁଝିପାରିଲେ? ତ ଏଇଟା କେବେ ହେବ ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍, ସେବେ ତ ଆପଣଙ୍କର ଚାରି ଚାନ୍ଦ ଲାଗିଯିବ। ଆଉ ଯଦି ନ ହେଇଛି ବର୍ତ୍ତମାନ ବି ଶୁଣନ୍ତୁ ଯେ ଆମେ ୟୁଟ୍ୟୁବରେ ଭିଡ଼ିଓ ବନେଇ ଚାଲିଛେ, ୱାଚ୍ ଟାଇମ୍ ହେଇନି, ତଥାପି ଆମେ କେମିତି ପଇସା ଆମର ଅର୍ନିଂ ହେଉଛି? ତ ମୁଁ ମୋର ସାଇଡ଼୍ରେ ମୁଁ ମୋର ଗୋଟେ ସ୍କ୍ରିନ୍ ଲଗେଇଛି, ଯେଉଁଟାକି ମୋର ସେଇଠି ଆପଣମାନେ ଦେଖନ୍ତୁ ଯେ ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ତଥାପି ମୁଁ କେମିତି ମୋର ୟୁଟ୍ୟୁବରେ ପଇସା ଆସିଛି, କେମିତି ଆର୍ନିଂ ହେଇଛି ମୋର ୟୁଟ୍ୟୁବରେ। ତ ଆପଣ ଟିକେ ଭଲ ଭାବରେ ଦେଖନ୍ତୁ, ତାପରେ ଆମେ କଥା ହେବା। ଠିକ୍ ଅଛି, ମୁଁ ଭାବୁଛି ଆପଣମାନେ ଏହାକୁ ଠିକ୍ ଭାବରେ ଦେଖିଥିବେ, କିନ୍ତୁ ହୁଏତ ମାନେ ସମସ୍ତେ ବୁଝିପାରିନଥିବେ ଯେ ଏଇଟା କ'ଣ। ଏଇଟା ହେଉଛି ୱାଇଟି ଷ୍ଟୁଡିଓ। ୱାଇଟି ଷ୍ଟୁଡ଼ିଓ ନୁହେଁ, ୱାଇଟି ଷ୍ଟୁଡ଼ିଓ। ଆମେ ସମସ୍ତେ ୱାଇଟି ଷ୍ଟୁଡ଼ିଓକୁ ଯାଇକି କ'ଣ ଭିଡ଼ିଓ ଏଡ଼ିଟିଂ କରୁ, ସେଠି ସବୁ ଦେଖୁ। ହଁ, ଆମେ ଭାବୁ ଆମେ ସବୁ ଦେଖୁଛେ ସେଇଠି, କ'ଣ ହେଲା ଆମର, କେମିତି କ'ଣ ହେଲା, କେତେ ଭ୍ୟୁଜ୍ ଗଲା, କ'ଣ ହେଲା, ସବୁ ଦେଖୁ। ୱାଚ୍ ଟାଇମ୍ କେତେ ହେଲା, ସବସ୍କ୍ରାଇବର କେତେ ହେଲା, ସବୁ ମାନେ ଏଟସେଟ୍ରା ସବୁ ଦେଖୁ। କିନ୍ତୁ ଆମେ ଆମର ଆର୍ନିଂଟା ଦେଖିପାରୁନି, କାହିଁକିନା ଆମର ମନିଟାଇଜେସନ୍ ଅନ୍ ହେଇନି, ମନିଟାଇଜ୍ ହେଇନି ଚ୍ୟାନେଲ୍, ତେଣୁ ଆମେ ଦେଖିପାରୁନୁ। ଯେତେବେଳେ ଆମର ମନିଟାଇଜେସନ୍ ହେଇଯିବ ଚ୍ୟାନେଲ୍, ସେତେବେଳେ ଆମେ ଦେଖିପାରିବା। କିନ୍ତୁ ଏବେ ଆମେ କେଉଁଠି ଦେଖିବା? ୱାଇଟି ଷ୍ଟୁଡ଼ିଓ। ତ ସେଇ ଏଇ ଯେଉଁ ଦେଖୁଛି, ଏଇଟା ହେଉଛି, ଦେଖିଲେ, ଦେଖୁଛନ୍ତି, ଏଇଟା ହେଉଛି ୱାଇଟି ଷ୍ଟୁଡ଼ିଓ। ତ ଏଇଟାକୁ ଆପଣ ଡାଉନଲୋଡ଼୍ କରନ୍ତୁ। ଏଇଠି ଡାଉନଲୋଡ଼୍ କଲା ପରେ ଆପଣମାନେ ସେଇଠିକୁ ଯିବେ, ବୁଝିପାରିଲେ? ଯିବେ, ଯାଇସାରିକି ସେଇଠି ଆପଣମାନଙ୍କର ଯେଉଁ ୟୁଟ୍ୟୁବ୍ ଆପଣ ବନେଇଛନ୍ତି, ସେ ୟୁଟ୍ୟୁବ୍ର ଲିଙ୍କ୍ ଆପଣମାନେ ସେଠି ଦେବେ, ବୁଝିପାରିଲେ? ଦେଇକି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଫୁଲ୍ ଡିଟେଲ୍ସ ଆସିଯିବ। ଫୁଲ୍ ଡିଟେଲ୍ସ ଆସିଗଲେ ଆପଣମାନେ ସେତେବେଳେ ବୁଝିପାରିବେ। କେମିତି ନା, ମୋର ଦେଖୁଛନ୍ତି ଯେ ମୋର ସବସ୍କ୍ରାଇବର କେତେ ଅଛନ୍ତି, କେତେ ଭ୍ୟୁଜ୍ ଅଛି ଦେଖିଲେ। ତାପରେ ମୋର ଯେଉଁ ଡଲାର ଦେଖିଲେ, ମୋର ଡଲାର କେତେ ଅଛି। ମୋର ବେଶୀ ଅଛି, ଦେଖୁଛନ୍ତି, 900ରୁ ବେଶୀ ଅଛି। ତ ୟୁଟ୍ୟୁବ କ୍ରାଇଟେରିଆ ଅନୁସାରେ $100 ଯଦି ଆମର ମନିଟାଇଜେସନ୍ ହେଇଯାଇଛି, ତାହେଲେ ଯଦି $100 ହେଇଯାଇଛି ଆମର, ତାହେଲେ ଆମ ଆକାଉଣ୍ଟକୁ ୟୁଟ୍ୟୁବ ପଇସା ଦେଇଦେବ। କେତେ? ହଜାରେ, ସରି, $100 ମାନେ 9,000ରୁ ଉପରେ, 9,000 ଏବଭ, ବୁଝିପାରିଲେ? ତାହେଲେ କେତେ ହେଇଥିବ ଦେଖନ୍ତୁ, ବହୁତ। ନହେଲେ ମୋର କେତେ ହେଇଛି? 900ରୁ ବେଶୀ ହେଇଛି। ତାହେଲେ ମୋର କେତେ ହେଉଛି, ଆପଣମାନେ ହିସାବ କରିବେ। ମୋର ସେହି ହିସାବରେ ବହୁତ ହେଉଛି, ବୁଝିପାରିଲେ? $100 ହିସାବରେ କଲେ ମୋର $900 ହେଉଛି। ତ $900 ହେଲା ମାନେ 9,000, 9,000, 9,000, ନଅ ନଅଟା 9,000 ହେଲାଣି, ବୁଝିପାରିଲେ? ମାନେ ବହୁତ। ତେଣୁ ଆପଣମାନେ ଏହିପରି ଭାବରେ ଏଇ ଆପ୍ଲିକେସନ୍ ୟୁଜ୍ କରିକି ଆପଣମାନେ ଏତେ ୟୁଟ୍ୟୁବରେ ଇନକମ୍ କରିଛନ୍ତି ଦେଖିପାରିବେ, ମନିଟାଇଜେସନ୍ ନ ହେଇଥିଲେ ମଧ୍ୟ। ଆଉ ମନିଟାଇଜେସନ୍ ଯଦି ହେଇଛି, ତାହେଲେ କିଛି ଚିନ୍ତା ନାହିଁ, ମାନେ ୟୁଟ୍ୟୁବ ଷ୍ଟୁଡ଼ିଓରେ ମଧ୍ୟ ଦେଖିପାରିବେ। ତାପରେ ବି ଆପଣମାନେ ଭାବୁଥିବେ ଯେ ବାଃ, ବହୁତ ତ ତାହେଲେ ଇନକମ୍ ଆମର, ମନିଟାଇଜେସନ୍ ହେଇଗଲେ ଆମେ ତ ପାଇଯିବା ଏତେ। ମୁଁ ବି ଭାବୁଥିଲି, କିନ୍ତୁ ସେଇଆ ନୁହେଁ। ଏଇ ଯେଉଁ ଟଙ୍କାଟା ଆପଣଙ୍କୁ କହିଲି, ସେଇ ଟଙ୍କାଟା ବର୍ତ୍ତମାନ ତ ଆମକୁ ମିଳିବନି, କିନ୍ତୁ ଆମର ମନିଟାଇଜେସନ୍ ହେଇଗଲା ପରେ ମଧ୍ୟ ଏଇ ଟଙ୍କାଟା ଆମକୁ ମିଳିବନି, କାହିଁକି ନା ଏଇ ଟଙ୍କାଟା ବର୍ତ୍ତମାନ ୟୁଟ୍ୟୁବ ନେଇଯିବ। ଦେଖିଛନ୍ତି? ତାହେଲେ ମାନେ ଦୁନିଆରେ ଆମର କେତେ ୟୁଟ୍ୟୁବର ମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ଯାହାର ମନିଟାଇଜେସନ୍ ନ ହେଇଛି। ତାହେଲେ ୟୁଟ୍ୟୁବ ଦେଖନ୍ତୁ କେତେ ପଇସା ସେମାନଙ୍କଠୁ ନେଉଛି। ସେମାନେ କଷ୍ଟ କରୁଛନ୍ତି, ଆମେମାନେ କଷ୍ଟ କରୁଛେ, କିନ୍ତୁ ୟୁଟ୍ୟୁବ ତାଙ୍କର ମନିଟାଇଜେସନ୍ ନ ହେବା ପର୍ଯ୍ୟନ୍ତ ସେ ସବୁ ପଇସା ସିଏ ନେଉଛି। ଚିନ୍ତା କରନ୍ତୁ, ୟୁଟ୍ୟୁବ କେତେ ପଇସା ନେଉଛି ଆମ ପାଖରୁ। କିନ୍ତୁ ତାର ଗୋଟେ କ୍ରାଇଟେରିଆ ଯେ 4000 ଘଣ୍ଟା କମ୍ପ୍ଲିଟ୍ ନହେଲେ ସିଏ ଆମକୁ ପଇସା ଦେବ ନାହିଁ, ବୁଝିପାରିଲେ? ଆଉ ଗୋଟେ କଥା ଯେ ଯଦି ଆମେ ଲଙ୍ଗ ଭିଡ଼ିଓ ବନାଉଛେ, ତାହେଲେ ସିଏ ସେଇଠି ନେବ କେତେ ନା 44% ନେବ, ଆଉ 45% ନା 55% ଆମକୁ ଦେବ। ସେମିତି ସର୍ଟ ଭିଡ଼ିଓରେ ସେ ସେମିତି ଉଲ୍ଟାଟା ତାର ନେବ। ସେ ନେବ 55%, ଆପଣ ନେବ କ'ଣ 44, 54%, ବୁଝିପାରିଲେ? ଏମିତି ୟୁଟ୍ୟୁବର କ୍ରାଇଟେରିଆ ଅଛି। ତାପରେ ବି ଆମକୁ ୟୁଟ୍ୟୁବର ଗାଇଡ଼ଲାଇନ୍ ମାନିକି ଚଳିବା ପାଇଁ ପଡ଼ିବ। ବହୁତ କିଛି ଗାଇଡ଼ଲାଇନ୍ ଅଛି ନା, ତ ସେଗୁଡ଼ା ଯଦି ଆମେ ମାନିକି ଚଳିବା, ତାହେଲେ ଆମର କିଛି ଅସୁବିଧା ହେବନି। କିନ୍ତୁ ମାନେ ଆମେ ଜାଣିଲା ବେଳକୁ ଆମକୁ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି ଯେ ଆମର ଆର୍ନିଂ ହେଉଛି, କିନ୍ତୁ ଏସବୁ ପଇସା ଯେହେତୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି, ଆମର ପଇସା ସବୁ ୟୁଟ୍ୟୁବ୍ ହଡ଼ପ କରୁଛି, ୟୁଟ୍ୟୁବ୍ ନେଉଛି। ଆଉ ସେଗୁଡ଼ା ଆମକୁ ଟଙ୍କାଟା ବି ସେ ଦେବନି। ଆଉ ଯେତେବେଳେ ଆମେ ପୁଣି ଭାବୁଛେ, ମୁଁ ପୁଣି ଭାବୁଥିଲି ଯେ ସେଇ ପଇସା ଯେତେବେଳେ ମୋର ମନିଟାଇଜେସନ୍ ଅନ୍ ହେଇଯିବ, ସେତେବେଳେ ସେ ପଇସାଟା ମୋତେ ମିଳିଯିବ। କିନ୍ତୁ ସେଇ ପଇସାଟା ଟୋଟାଲି ଟଙ୍କାଟେ ମଧ୍ୟ ମୋତେ ମିଳିବ ନାହିଁ କି ଆପଣମାନଙ୍କୁ ମିଳିବ ନାହିଁ। ଆମର ମନିଟାଇଜେସନ୍ ଅନ୍ ହେଇସାରିଲା ପରେ, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇସାରିଲା ପରେ, ସେତେବେଳେ ଯେଉଁ ଭିଡ଼ିଓରେ ଆଡ଼୍ ଆସିବ, ସେଇ ପଇସା ଆମକୁ ମିଳିବ। ବର୍ତ୍ତମାନ ମଧ୍ୟ ଆପଣମାନେ ଗୋଟେ ଆଉ ଅନ୍ୟର ମୋବାଇଲ ଦେଖିକି ଖୋଲିକି ଦେଖିବେ ଆପଣଙ୍କର ଭିଡ଼ିଓ, ଯେ ଆପଣଙ୍କ ଭିଡ଼ିଓରେ ମଧ୍ୟ ଏଡ଼୍ ଆସୁଥିବ। ଆପଣ ଭାବୁଥିବେ ଯେ ମୋର ତ ଏଡ଼୍ ଆସୁଛି, କାହିଁ ତ ଆର୍ନ ହେଉନି? କାହିଁକି ନା ମୋର ତ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି, କେମିତି ହବ? ସେମିତି କଥା। ତେଣୁ ଆପଣମାନେ ବିଶ୍ୱାସ ଭରସା ନ ହରେଇ ଭିଡ଼ିଓ କରିଚାଲନ୍ତୁ। ୟୁଟ୍ୟୁବର ନିୟମ ହେଉଛି ଏମିତି। ତ ଦେଖିବେ, ଆପଣମାନେ ଦିନେ ନା ଦିନେ ସକ୍ସେସ୍ ହେବେ। ୟାର କିଛି ଅତ୍ୟୁକ୍ତି ନାହିଁ, ସକ୍ସେସ୍ ହେବେ।